ସମଗ୍ର ରାଜ୍ୟରେ ତତଲାଗଡ଼ ଭାବେ ପରିଚିତ ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଉତ୍ତପ୍ତ ସହର ଟେଟଲାଗଡ଼ରେ ଗ୍ରୀଷ୍ମର ପ୍ରକୋପ ଏବଂ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବହୁତ ଖରା ହେଉଛି, ମୁଁ ୟୁନିଭର୍ସିଟି ଟ୍ରେନିଂ ନେବା ଲାଗି ଆସିଛି। ଏତେ ଖରା ହେଉଛି ଯେ ଝାଳ ନାଳ ବହି ଯାଉଛି ଆମର, ଥଣ୍ଡା ପାଣି ପିଇଲେ ବି ମନ ଶାନ୍ତି ନାହିଁ ଲାଗୁଛି। ଏତେ ଖରାରେ ଘରୁ ମାନେ ବାହାରିବାଟା ମୁସ୍କିଲ ହେଇଯାଉଛି, ବିନା ଚଷମା ବିନା ଟୋପି ଇଭିନ୍ କୁଲର ଫ୍ୟାନ୍ କିଛି କାମ କରୁନି, ମାନେ ଏତେ ଅସହ୍ୟ ଗରମ, ଆମେ ମାନେ ବ୍ୟାକୁଳ ହୋଇ ବସିଲୁ। ବହୁତ ଗରମ ହେଉଛି, ଅସହ୍ୟ ଗରମ, ଯେନ୍ ଗରମ ଯା ସହି ବି ନାଇଁ ହେବା, ଆଉ ସେଥିରେ ପାଣିର କଷ୍ଟ ବହୁତ ହେଇଯାଉଛି। ଯେତେ ନିବେଦନ କଲେ PHD ଅଫିସରେ କି ମ୍ୟୁନିସିପାଲିଟିରେ ଯାଇକିରି କହିଲେ ବି ପାଣି ନାଇଁ ଆସବା। ଗତ କିଛିଦିନ ହେବ ସହରର ପାରଦ 42 ଡିଗ୍ରୀରୁ ଅଧିକ ଥିବାବେଳେ ତାପମାତ୍ରା ବଢ଼ିବାରେ ଲାଗିଛି। ମୁଣ୍ଡଫଟା ଖରା ଯୋଗୁଁ ଦିନ 11ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଥିବା ବେଳେ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ବୋଝ ଉପରେ ନଳିତାବିଡ଼ା ସଦୃଶ ମାତ୍ରାଧିକ ଗରମ ସାଙ୍ଗକୁ ଘନ ଘନ ବିଦ୍ୟୁତ୍ କାଟ ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିଷହ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ଗୁଲଗୁଲି ବହୁତ ହେଉଛି, ଖରା ଯେତିକି ଟାଣୁଆ ହେଉଛେ ତାର ନୁ ବେଶୀ ଗୁଲଗୁଲି ବଢି ଯାଉଛେ, ଧନ ଜୀବନ ପୁରା ନଷ୍ଟ ହୋଇଯିବା ପୁରା ଏନ୍ତା ଖରାରେ ପୁରା। ଅପରପକ୍ଷରେ ସହରରେ ପାନୀୟ ଜଳର ସମସ୍ୟା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। NSE ପକ୍ଷରୁ ନାମକୁ ମାତ୍ର ଜଳଛତ୍ର ଖୋଲାଯାଇଥିବା ବେଳେ ପିଇବା ପାଣି ଟିକକ ପାଇଁ ଲୋକେ ଡହକ ବିକଳ ହେଉଥିବା ଜଣାପଡ଼ିଛି। ଜଳଛତ୍ର ମାନେ ଯେନ୍ଟା ଖୋଲା ହେଇଛେ ଖାଲି ହାଣ୍ଡି ରଖା ହେଇଛେ, ସେନା ନା ପାଣି ଅଛେ, ନା ଦେବାର ଲୋକ ଅଛେ, ନା ପାଣି ଭରବାର ଲୋକ ଅଛେ, କୌଣସି ଲୋକ ନାଇଁ। ତେଣୁ ପ୍ରଶାସନ ତଥା ସରକାର ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।